କୌଣସି ବ୍ୟକ୍ତି ଜନ୍ମରୁ ମହାନ ହେଇନଥାଏ କି ଖରାପ ହେଇନଥାଏ। ତାହାର ଗୁଣ କର୍ମ ସ୍ୱଭାବରୁ ସେ ବ୍ୟକ୍ତିର ପରିଚୟ ମିଳିଥାଏ, ତାର ଅସଲ ପରିଚୟ ମିଳିଥାଏ ସେ ବ୍ୟକ୍ତି ଭଲ ନା ନିଚ। ସେମିତି ଯୋଉମାନେ ଭାରତୀୟ ସଂସ୍କୃତି, ଭାରତୀୟ ଇତିହାସ, ଭାରତୀୟ ପରମ୍ପରାକୁ ଭଲ ନ ପାଇକି ଘୃଣା କରନ୍ତି ତାଙ୍କୁ ନିଚ ବ୍ୟକ୍ତି କୁହାଯାଏ। ଯୋଉମାନେ ଆଇନର ଦୁରୁପଯୋଗ କରି ସାଧାରଣ ଲୋକମାନଙ୍କୁ ହଇରାଣ କରନ୍ତି ସେମାନଙ୍କୁ ନିଚ ବୋଲି କୁହାଯାଏ। ଯୋଉମାନେ ଜାତି ଜାତି ନାଁରେ ମଣିଷକୁ ବିଭାଜନ କରିକି ଭାଗ ଭାଗ କରିକି ରଖିଛନ୍ତି, ରାଜନୀତି କରୁଛନ୍ତି, ସେମାନଙ୍କୁ ନିଚ ବୋଲି କୁହାଯାଏ। ପୁରୁଷୋତ୍ତମ ଶ୍ରୀ ରାମ, ଯୋଗେଶ୍ୱର ଶ୍ରୀ କୃଷ୍ଣଙ୍କୁ ଯୋଉମାନେ ଘୃଣା କରନ୍ତି ଆଉ ତାଙ୍କ ନାଁରେ ଅପପ୍ରଚାର ସୃଷ୍ଟି କରନ୍ତି ତାଙ୍କୁ କୁହାଯାଏ କଣ ନା ନିଚ ବ୍ୟକ୍ତି କୁହାଯାଏ। ଯୋଉମାନେ ରାମାୟଣ ମହାଭାରତକୁ କାଳ୍ପନିକ ବୋଲି କୁହନ୍ତି କିନ୍ତୁ କୁହନ୍ତି ରାମ ଯାଇ ସବୁକୁ ବଧ କରିଦେଲେ ଏହା ସତ୍ୟ ବୋଲି, ସେ ବ୍ୟକ୍ତିଙ୍କୁ ନିଚ ବୋଲି କୁହାଯାଏ। ଯୋଉମାନେ ଶ୍ରୀକୃଷ୍ଣଙ୍କୁ କାଳ୍ପନିକ ବୋଲି କୁହନ୍ତି କିନ୍ତୁ ତାଙ୍କ ମାଇଙ୍କ ସହିତ ତାଙ୍କର ଖରାପ ସମ୍ପର୍କ ଥିଲା ସେଇଟାକୁ ସତ୍ୟ ବୋଲି କୁହନ୍ତି, ସେମାନଙ୍କୁ ନିଚ ବ୍ୟକ୍ତି କୁହାଯାଏ। ଯୋଉମାନେ ମ୍ୟାକ୍ସ ମୁଲାର ଦ୍ୱାରା ପ୍ରକ୍ଷିପ୍ତ ମନୁଙ୍କ ଶ୍ଲୋକକୁ ଦେଖେଇକିରି ମନକୁ ଖରାପ ବୋଲି କୁହନ୍ତି, ତାଙ୍କର ଯୋଉ ବହୁତ ମହାନ ବିଚାରଧାରାକୁ ସେ ଶ୍ଲୋକକୁ ନ କହିକିରି ମାନେ ମନକୁ ନିନ୍ଦା କରିଥାନ୍ତି, ସେ ବ୍ୟକ୍ତିକି ନିଚ ବ୍ୟକ୍ତି ବୋଲି କୁହାଯାଏ। ଭାରତର ଋଷି ମୁନି ମାନଙ୍କର ଆବିଷ୍କାରକୁ ଯୋଉମାନେ ଗ୍ରହଣ କରିପାରନ୍ତିନି ସେମାନଙ୍କୁ ନିଚ ବୋଲି କୁହାଯାଇଥାଏ। ଭାରତର ଗୌରବରେ ଯୋଉମାନେ ଗୌରବାନ୍ୱିତ ହୁଅନ୍ତିନି, ଗୌରବାନ୍ୱିତ ଅନୁଭବ କରନ୍ତିନି, ସେମାନଙ୍କୁ ନିଚ ବୋଲି କୁହାଯାଇଥାଏ। ଭାରତରେ ରହିକିରି ଯୋଉମାନେ ଖ୍ରୀଷ୍ଟିଆନ ମୁଗଲ ମାନଙ୍କ ଗୁଣଗାନ କରିଥାନ୍ତି ସେମାନଙ୍କୁ ନିଚ ବୋଲି କୁହାଯାଇଥାଏ। ଏପରି ନିଚ ବ୍ୟକ୍ତି ମାନଙ୍କୁ ମାନେ ସମାଜ ସବୁବେଳେ ଘୃଣା କରିଥାଏ। ଇତିହାସରେ ସେମାନଙ୍କର କେବଳ ଘୃଣାସ୍ପଦ ଜାଗାରେ ହିଁ ସେମାନଙ୍କର ନାଁ ଥାଏ। ତେଣୁକରି ଏପରି ନିଚ ବ୍ୟକ୍ତି ମାନଙ୍କ ଠାରୁ ସଦାସର୍ବଦା ଦୂରେଇ ରୁହନ୍ତୁ। ଭଲ କଣ ମନ୍ଦ କଣ ତାକୁ ଭଲସେ ବିଚାର କରନ୍ତୁ। ଯିଏ ଯାହା କହିଦଉଛି ତାକୁ ଶୁଣି ଆଖି ବୁଝିକି ଗ୍ରହଣ କରନ୍ତୁନି। ପ୍ରକୃତରେ କଣ ହେଇଥିଲା, କଣ ଘଟିଥିଲା, ଇତିହାସକୁ ଭଲସେ ଅନୁଧ୍ୟାନ କରନ୍ତୁ, କାହା କଥାରେ ବହି ଯାଆନ୍ତୁନି।